ହାଇ ସାଙ୍ଗମାନେ, ଆଜି ଆମ ଚିକି ସକାଳୁ ସକାଳୁ ଉଠି ବହୁତ ହଇରାଣ କରୁଥିଲା। ମୋ ସ୍ୱାମୀ ତାକୁ ବୁଲେଇବାରେ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ତାପରେ ମୁଁ ଚାଲି ଯାଇଥିଲି ବ୍ରେକଫାଷ୍ଟ ବନେଇବାକୁ। ବ୍ରେକଫାଷ୍ଟ ବନେଇ ସାରି କି ମନ୍ଥା ବାତ୍ୟା ଆସିଲା ଯେ ଆମର ଫସଲ ସବୁ ନଷ୍ଟ କରିଦେଲା। ହେଲେ ଆମ ଲଙ୍କା ଗଛର ତ କିଛି କରିପାରିଲାନି। ତାପରେ ଆମେ ଚାଲି ଯାଇଥିଲୁ ଟିକେ ଗାଈମାନଙ୍କୁ ରୁଟି ଖୁଆଇବା ପାଇଁ। ସେମାନଙ୍କୁ ରୁଟି ଦେଇସାରି ମୁଁ ଆସିଲା ବେଳକୁ ଦେଖିଲି ମୁଁ ଆମ ସାନ ଦିଅର ପଖାଳ ଭାତ ଆଉ ଭଜା ଖାଇବାରେ ବ୍ୟସ୍ତ ଅଛନ୍ତି। କ୍ୟାମେରାକୁ ଦେଖି ଟିକେ ଟିକେ ଲାଜ ବି କରୁଥିଲେ। ତାପରେ ମୁଁ ଚାଲି ଯାଇଥିଲି ରୁଟି କରିବାକୁ। ରୁଟି କରିସାରି ଆମେ ବାହାରି ଯାଇଥିଲୁ ଟାଉନ୍। ଟାଉନ୍ ଗଲା ବାଟରେ ପେଟ୍ରୋଲ ପକାଇଲୁ। ପେଟ୍ରୋଲ ପକାଇ ସାରିକି ଗୋଟେ ଦୋକାନରେ ବ୍ରେକଫାଷ୍ଟ କରିବାକୁ ବି ଗଲୁ। ବ୍ରେକଫାଷ୍ଟ କରିସାରିକି ଆମେ ପୁଣି ବାହାରିଲୁ। 25 ଟଙ୍କା ପ୍ଲେଟ୍ ହିସାବରେ ସେ ବ୍ରେକଫାଷ୍ଟଟି ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ବାଟରେ ଗଲାବେଳୁ ଦେଖିଲୁ ମା କାଳୀଙ୍କ ମେଢ଼। ମେଢ଼ ଦର୍ଶନ କରିସାରି ବାହାରିଲୁ। ଫାଇନାଲି ଆମେ ଟାଉନରେ ଆସି ପହଞ୍ଚିଗଲୁ। ଟାଉନରେ ଦେଖିଲା ବେଳକୁ ବର୍ଷା ହେଉଥିଲା। ସେଥିପାଇଁ କୁଆଡ଼େ ନ ଯାଇପାରି ଆମେ ଗୋଟେ ଦୋକାନରେ ଠିଆ ହେଲୁ। ଫାଇନାଲି ଏତେ ଦୋକାନ ବୁଲି ସାରିଲା ପରେ ଆମକୁ ଆମ ଚିକିର ମେଡ଼ିସିନ ମିଳିଯାଇଥିଲା। ମେଡ଼ିସିନ କିଣି ସାରି ଆମେ ବାହାରି ପଡ଼ିଥିଲୁ ଆମ ଘରକୁ। ତାପରେ ଦେଖିଲୁ ବାଟରେ ଗୁପଚୁପ୍ ମିଳୁଥିଲା। ଗୁପଚୁପ୍ ଦୁଇ ଜଣ ଯାକ ଖାଇଲୁ। ହେଲେ ଗୁପଚୁପର ଟେଷ୍ଟ ଜମା ବି ଭଲ ନଥିଲା। ସେଥିପାଇଁ ଆମେ 10 10 ଟଙ୍କାର ଗୁପଚୁପ୍ ଖାଇ ଘରକୁ ପଳେଇ ଆସିଲୁ। Bye bye.